ଏକାଠି ହୋଇଛନ୍ତି ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଜନଜାତି ଲୋକକଳା ଦଳ। ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ ଦ୍ୱାରା ଆୟୋଜିତ ଦୁଇଦିନିଆ ଲୋକକଳା ସଂଗମ ମହୋତ୍ସବରେ ଭାଗ ନେବା ପାଇଁ ଆସିଛନ୍ତି ବାରିପଦା। ସ୍ଥାନୀୟ ଶହୀଦ ସ୍ମୃତି ଭବନରେ 31 ଏଭଳି ଦଳକୁ ପ୍ରତିନିଧିତ୍ୱ କରୁଥିବା 800 ଜନଜାତି କଳାକାର ପାରମ୍ପରିକ ବେଶରେ ପରିଧାନ ସହିତ ନୃତ୍ୟ ଗୀତ ପରିବେଷଣ ଜରିଆରେ ନିଜର ଅସ୍ମିତା ଓ ଅସ୍ତିତ୍ୱ ଜାହିର କରିଛନ୍ତି। ସମ୍ମେଳନ କକ୍ଷରେ ଏକାଠି ହୋଇ ନିଜର ସାଂସ୍କୃତିକ ବିବିଧତା ବାବଦରେ ଜାଣିବା ପୂର୍ବରୁ ଚିତ୍ତାକର୍ଷକ ପ୍ରଦର୍ଶନ ସହିତ ସହର ପରିକ୍ରମା କରିଛନ୍ତି। ଏଭଳି ସାଂସ୍କୃତିକ ମହାମିଳନ ସେମାନଙ୍କ ଧର୍ମ, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଓ ସଂରକ୍ଷଣ କରିବ ବୋଲି କହିଛନ୍ତି ଅଖିଳ ଭାରତୀୟ ବନବାସୀ କଲ୍ୟାଣ ଆଶ୍ରମ ପୂର୍ବ କ୍ଷେତ୍ର ସହ ସଂଗଠନ ମନ୍ତ୍ରୀ ବିଶ୍ୱାମିତ୍ର ମହନ୍ତ ଓ ସଂଯୁକ୍ତ ମହାମନ୍ତ୍ରୀ ରାମେଶ୍ୱର ରାମ ଭଗତ। ଏଭଳି ମହୋତ୍ସବ ଗାଁ ଗାଁରେ ହେଲେ ଆମର ପୂର୍ବପିଢ଼ିଙ୍କ ସାଂସ୍କୃତିକ ପରମ୍ପରା ପରପିଢ଼ିଙ୍କ ପାଇଁ ଉଜ୍ଜୀବିତ ରହିପାରିବ ବୋଲି ସୂଚାଇଛନ୍ତି ସେମାନେ। ୟେ ଯୋ ଉତ୍ସବ ହେ ଆପଣେ ସ୍ୱାଭିମାନ ଆପଣେ ଧର୍ମ ସଂସ୍କୃତି କୁ ଆଗେ ବଢ଼ାନେ କେ ଲିଏ ଆପଣେ ଯୋ ପୂର୍ବଜନେ ଯୋ କୁଛ ବି ଦିଆ ହେ ହମକୁ ଧର୍ମ ସଂସ୍କୃତି ପୂଜା ପଦ୍ଧତି ଉସକୁ ଆଜ ହମକୁ ବଚା କରକେ ରଖନା ହେ ଇସଲିଏ ଦେଶ ମେ ପ୍ରତ୍ୟେକ ପ୍ରାନ୍ତ ମେ ଇସ ପ୍ରକାର ସେ ଆୟୋଜନ ହମ କର ରହେ ହେଁ। ଜନଜାତି ମାନେ କେବଳ ଆନନ୍ଦ ପାଇଁ ନାଚନ୍ତି ନାହିଁ, ସେଥିରେ ଈଶ୍ୱର ଆରାଧନା ଆଉ ପ୍ରକୃତିର ଆରାଧନା ଜଡ଼ିତ ହୋଇଥାଏ। ତେଣୁ ଲୋକକଳା ବଞ୍ଚିଲେ ହିଁ ଜନଜାତି ସମାଜର ଅସ୍ମିତା ଅସ୍ତିତ୍ୱ ବଞ୍ଚିବ, ଆଉ ତାଙ୍କର ଅସ୍ମିତା ଅସ୍ତିତ୍ୱ ବଞ୍ଚିଲେ ହିଁ ତାଙ୍କର ବିକାଶ ହୋଇପାରିବ। ଢୋଲ, ସାରଙ୍ଗୀ, ବଂଶୀ ଓ ଚାଙ୍ଗୁର ନିନାଦ ସୃଷ୍ଟି କରୁଛି ଉତ୍ସବର ପରିବେଶ। ବାଦ୍ୟର ଶବ୍ଦ ସହିତ ତାଳ ପକାଇ ନାଚୁଛନ୍ତି କଳାକାର। ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ବିଭିନ୍ନ ଜନଜାତିଙ୍କ ଭିନ୍ନ ଭିନ୍ନ ଲୋକନୃତ୍ୟର ଝଲକ। ଏସବୁ ନାଚଗୀତ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ସେମାନଙ୍କ ଧାର୍ମିକ ଭାବନା, ପ୍ରକୃତି ଉପାସନା ଓ ଅନ୍ୟର ମଙ୍ଗଳ କାମନା କରିବାର ଏକ ସାଂସ୍କୃତିକ ଧାରା। ଗୋଟିଏ ପରେ ଗୋଟିଏ ଦଳ ସାନ୍ତାଳ, କୋହ୍ଲ ଓ ବାଥୁଡ଼ି ଜନଜାତିର ନୃତ୍ୟ ପରିବେଷଣ ଜରିଆରେ ଜନଜାତି କଳାର ମହତ୍ୱ ପ୍ରତିପାଦିତ କରାଇଥିଲେ। ଏସବୁ ନାଚ ଓ ଗୀତକୁ ବଞ୍ଚାଇ ରଖିବା ଦିଗରେ ମଞ୍ଚାସୀନ ଅତିଥିମାନେ ଦେଇଥିଲେ ପରାମର୍ଶ। ଏଭଳି ସଙ୍ଗମ ଆମ ମନ ଓ ପ୍ରାଣକୁ ଛୁଇଁଯାଇଛି ବୋଲି କହିଛନ୍ତି ନିମନ୍ତ୍ରିତ ଅତିଥି ଓ କଳାକାର। ଆଧୁନିକତାର ମାୟାଜାଲରେ ଲୋକକଳା ବୁଡ଼ି ନଯାଉ ସେଥିପାଇଁ ଏହାର ଆୟୋଜନ ସମୟର ଆହ୍ୱାନ। ଯେଉଁ ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ସଂସ୍କୃତି ଅନେକ କ୍ଷେତ୍ରରେ ବିଲୁପ୍ତ ହେବା ପାଇଁ ବସିଛି, ତାକୁ ପୁନର୍ଜୀବିତ କରିବା ଏବଂ ତାଙ୍କର ଯେଉଁ କଳା ସଂସ୍କୃତି ଆବହମାନ କାଳରୁ ପରିଚାଳିତ ହେଉଥିଲା, ତାକୁ ଆମର ସମାଜ ଭିତରେ ଯେଉଁ ପ୍ରକାର ଜାଗରଣ ସୃଷ୍ଟି କରୁଛି, ତାକୁ ପୁନର୍ଜାଗରଣ କରିବା ପାଇଁ ଏବଂ ଏହାର ବିକାଶ କରିବା ପାଇଁ ଆମର ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଉଦ୍ୟମ ଜାରି ରହିଛି। ଏ ଜିନିଷ ଆମ ପୂର୍ବରୁ ଥିଲା, ଲୋପ ପାଇଯାଉଥିବା ଜିନିଷକୁ ଆଜି ଆମେ ଯେତେବେଳେ ପୁନର୍ଜୀବିତ ମାନେ ଏସବୁକୁ ବଜାୟ ରଖିବା ପାଇଁ ଆଜି ଯେଉଁ ପ୍ରୟାସ ଯାଉଛି, ଆମକୁ ଏସବୁ ଜିନିଷ ଦେଖିକି ବହୁତ ଖୁସି ଆଉ ଆନନ୍ଦ ଲାଗୁଛି। ଇଭିନ୍ ଏଇଭଳିଆ ଯଦି ଆଗକୁ ବି କରାଯାଏ ଏଇ ସଂସ୍କୃତି ପରମ୍ପରା ବିଷୟରେ, ଜାତି ଭାଷା ସମସ୍ତେ ନିଜ ନିଜର ପରମ୍ପରାକୁ ଧରି ରଖିବେ, ଏଇଟା ନିଜ ଜାତି ପାଇଁ ଏବଂ ସଂସାର ଏବଂ ସଂସ୍କାର ପାଇଁ ବହୁତ ଭଲ। ଲୋକକଳା ଆମର ଐତିହ୍ୟ ଓ ପରମ୍ପରାର ବାହକ, ଏହା ବଞ୍ଚିଲେ ଜନଜାତିଙ୍କ ସ୍ୱାଭିମାନ ଓ ଏକତା ବଞ୍ଚି ରହିବ, ଏଥିପାଇଁ ବନବାସୀ କଲ୍ୟାଣ ଆଶ୍ରମର ପ୍ରୟାସ ସ୍ୱାଗତଯୋଗ୍ୟ। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହିତ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।